ओके सो नेक्स्ट नेस्टिंग ऑफ लूप रे आमे देखिबा प्रिंटिंग एन अल्फाबेट पैटर्न। ओके सो अल्फाबेट पैटर्न मु एटा को नोची भावंतु एटा कॉपी करूची। ओके यार कोडटा एको नुवा फाइल करिली न्यू न्यू एम्प्टी फाइल ताको मु पेस्ट करूची सेव करिली नंबर 46 सेव कर देली ताको प्ले करूची देखंतु कोन हला कंप्यूटर मत ए बी सी डी आगे ए रु आरंभ करला तापर ए बी लिखिला तापर सी डी ई एफ लिखिला एटा केमती कर देला हला ई एफ जी एच कर देला जेड जाय टाइप कर देला यार कोडिंग आमी बुझिबा देखंतु सेम जिनस नंबर रे जहा थिला से आनला खाली से कोन लिखिला एटी अल्फाबेटिकल पैटर्न लिखि देला एटी मु एटा नुवा जिनस जानिली जोटा मु जानि नथिली कोन फॉर आई इक्वाल टू ए आगे कौन आई टाक से एक बोली नौला आई रे आई टाक से एक बोली ए बोली नहीं गला तापर आई लेस देन इक्वाल टू जेड ये मुझे आई टा 20 रु कम पर्यंत लिखी थी ये जेड रु कम लिखिदेला तापर आई प्लस प्लस आई प्लस प्लस रे कंप्यूटर ये कौन कर आई टा को से आई प्लस प्लस माने एटा जो ए थिला एटा को कंप्यूटर बी कर देला एटा केमती करला एटा तो इंटीजर दिया है छी इंटीजर माने तो नंबर तो कैरेक्टर दबा कथा एठी सी एच ए आर दबा कथा से आई एन टी रे केमती हो गला देखिया कौन भूल हो छी ना ठीक हो छी आई एन टी रे केमती हो गला मु बुझी पारलेनी मो दृष्टि रु तो एटा कैर ही दबा कथा सीधे तो क्यार ही देची किंतु एठी से परसेंटेज सी लिखिला देखंतु एठी जदि हमर इंटीजर दियाई थांता ताले एठी परसेंटेज डी लिखिया कथा नुए कि इंटीजर्स रे परसेंटेज डी लिखा जाए। ओके परसेंटेज डी इंटीजर्स रे एठी से सी लिखीची सो एठी ऊपर हमर क्यार लिखिया कथा से भूल रे इंट लिखि देची किंतु कंप्यूटर ठीक कर दला काही कि एठी मु आपन गोटे पाठ पढ़ेची कोन इम्प्लिकेट टाइप कास्टिंग एठी मन पकांतु माने आपण जदि भूल रे इंटीजर जगह रे फ्लोट लिखि देउचंती कि भूल रे फ्लोट जगह रे कैरेक्टर लिखि देउचंती ताहाले कंप्यूटर एंटर करथिबा नंबर अनुसार आपणकर चेंज करि दबो एटी से सेया करिला हला इंटीजर आपण सिना लिखिथिले कंप्यूटर देखि देला एटा इंटीजर नुहे ये होचे हमर कैरेक्टर आपण एटी परसेंटेज सी करिके ठीक देइचंती किंतु सेटी भूल रे इंटीजर लिखि देइचंती कंप्यूटर इंटीजर को ऑटोमेटिकली कैरेक्टर को कन्वर्ट करि देला। ओके तो आई प्लस प्लस माने ए को आई प्लस प्लस करले बी हे जीव पुनी बी टा को आई प्लस प्लस करले सी हे जीव तो सेमिति हे कि कंप्यूटर ताको गोटे गोटे अल्फाबेट हमरा टाइप करी करी कि गला एटी प्रिंट सी रे करिला जे टा टाइप कर देला माने ए टाइप कर देला तापर से कोन कर देला बी टाइप कर देला तापर सी टाइप कर देला तापर डी टाइप कर देला सो सेमिति से गोटे गोटे परसेंटेज सी रे जहा जहा आसीला से ताको गोटे परे गोटे टाइप करके पकाई देला। ओके तथापि गोटे जिनस ये बुझी पारे नहीं से तो परसेंटेज सी रे जे रे खाली गोटे अक्षर टाइप करिया कथा माने ए तले बी बी तले सी सी तले डी सेमती टाइप करिया कथा सी केमिति ए बी सी डी सब मिसी टाइप कर देला ओके ओके मु बुझी पारेली कौन हले हेछि आईटा ए रहिला ठीक। ओके आई प्लस प्लस माने एक्चुअली बी नुह आई प्लस प्लस माने होची ए बी बुझी पारले हला मु सेठी भी जानी पार नथिले एठी भी मु कन्फ्यूजन हेथिले किंतु मु प्रकाश करलिनी किंतु एठी मु बुझिले आई प्लस प्लस माने होची दुई थर बुझी पारले जे प्लस प्लस माने होची दुई थर हला तीन थर माने जहाँ अच्छी ता सहित गोटे सो एटा ए हला आई प्लस प्लस रे कौन हला एटा ए बी हे गला। ओके ना एटा तो बी ही हबो ए बी टा केमती हबो नहीं कन्फ्यूजन कोटि भूल हला एटा हला प्रथम लूप फॉर टा जदि ए अच्छी हला आई टा को ए बोली नहीं गला जेड रु कम तापर आई प्लस प्लस एटा बी हे जीवो बुझी गले সেই লেভেল রে আমি চালিলে হেলা তাপরে সে আউ গোটে কন্ডিশন দেলা কোন এটা হচ্ছে তা ভিতর কন্ডিশনটা যে
ମାନେ ଏଇ କଣ୍ଡିସନଟା ମ୍ୟାଚ୍ କରିଗଲା। ବର୍ତ୍ତମାନ କମ୍ପ୍ୟୁଟର ପୁଣି ଦେଖିଲା ଜେଟାକୁ ସେ ଏ କରିଦେଲା, ଜେଟା ଲେସ୍ ଦେନ୍ ଆଇ, ଜେଟା ଲେସ୍ ଦେନ୍ ଆଇ, ଏଇଠି ଗୋଳମାଳ କ'ଣ କଲା, ଜେଟା ଲେସ୍ ଦେନ୍ ଆଇ, ଏଇଠିକୁ ଆଇ ପ୍ଲସ୍ ପ୍ଲସ୍ କରିଦେଇଛି, ବି କରିଦେଇଛି, ହେଲା। ତ ଜେଟା ବର୍ତ୍ତମାନ ବି ହେଇଗଲା, ତ ବି ମାନେ ଜେଟା ଏବେ ବିରୁ କମ୍ ଅଛି, ଠିକ୍ ଅଛି, ତ ଜେ ପ୍ଲସ୍ ପ୍ଲସ୍, ତ ଏଇଟା ବି ହେଇଯିବ। ତାପରେ କମ୍ପ୍ୟୁଟର କ'ଣ ପ୍ରିଣ୍ଟ କଲା, ଆଗରେ ଏ ପ୍ରିଣ୍ଟ କରିଦେଇଥିଲା, ତାପରେ ପରସେଣ୍ଟେଜ୍ ସି କରିକି କମ୍ପ୍ୟୁଟରଟା ବି ପ୍ରିଣ୍ଟ କରିଦେଲା। ପ୍ରିଣ୍ଟ କେଉଁଠି କରିଲା, ବି ପ୍ରିଣ୍ଟ କରିଦେଲା, ତାପରେ ଗୋଟେ ଲାଇନ୍ ତଳକୁ ଛାଡ଼ିଦେଲା, ବି କରିଦିଅନ୍ତୁ ତଳକୁ ପଳାଇ ଆସନ୍ତୁ, ହେଲା, ବି କରିଦିଅନ୍ତୁ ତଳକୁ ପଳାଇ ଆସନ୍ତୁ। ପୁଣି ସେ ଦେଖିଲା ଆଇଟା ବର୍ତ୍ତମାନ ବି ହେଇଯାଇଛି, ତ ତଥାପି ଇଏ ଅଛି, ତ ତଳଟା ପୁଣି ଏ ହେଇଯାଇଛି, ହେଲା, ତ ଉପରଟା ବି ହେଇଯାଇଛି, ତଳଟା ଏ ହେଇଯାଇଛି, ଏଇଠି ଭୁଲ ହେଉଛି, ସେଇଠି ତ ଏ ରହିଲା, ଏଇଟା ବି ଏଇଠି ବି ହେଇଯାଇଥିଲା, ମାନେ ଏଇଟା ବଡ଼ ହେଇଗଲା ବିଟା, ସୋ ନେକ୍ସଟରେ ଏଇଟା ସି ହେଇଗଲା, ଏଇଟା ବି ହେଇଗଲା, ସି ହେଇଗଲା, ଏଇଟା ବି ହେଇଗଲା, ତ ପରସେଣ୍ଟେଜ୍ ସିରେ ମୋତେ ଜେ ଟାଇପ୍ କରିଦେଲା କମ୍ପ୍ୟୁଟର ବି, ହେଲା, ପ୍ରିଣ୍ଟ ଏନ୍, ପ୍ରିଣ୍ଟ ଏନ୍ଟା ପ୍ରିଣ୍ଟ କରିଦେଲା, ତଳକୁ ପଳାଇ ଆସିଲା, ମାନେ ଜେଟା ପ୍ରିଣ୍ଟ କଲା ତ ତଳକୁ ପଳାଇ ଆସିଲା, ଜିଟା ପ୍ରିଣ୍ଟ କଲା ତଳକୁ ପଳାଇ ଆସିଲା, ଏଇଟା ପ୍ରିଣ୍ଟ କରିଦେଲା ତଳକୁ ପଳାଇ ଆସିଲା, ତ ପୁଣି ସେ ରିପିଟ କେମିତି କରିଦେଲା, ନାଇଁ ଏଇଠି ବୁଝି ହେଉନି ଗୋଟେ କନସେପ୍ଟ, ମାନେ ମୁଁ କଥା ବୁଝିଲେ, ମାନେ ମୋ କୋଡ଼ ଅନୁସାର ଏ ଲେଖିବ ଗୋଟେ ଲାଇନ୍ ତଳକୁ ପଳାଇ ଆସିବ, ବି ଲେଖିବ ଗୋଟେ ଲାଇନ୍ ତଳକୁ ପଳାଇ ଆସିବ, ସି ଲେଖିବ, ଏଇଟା ତ ଡାଇରେକ୍ଟ ଲୁପ୍ରେ ହେଲା, ତ ନେଷ୍ଟେଡ଼ ଲୁପ୍ରେ ସେ କରିଲା କ'ଣ, କରିଲା କ'ଣ, ଏଇଠି ଫର୍ଟାକୁ ଏଇ ଯାଏଁ ଆସିଲା, ଏଇ ଯାଏଁ ଆସିକି ତଳ ଲାଇନ୍କୁ ବି ଇଏ କରିଲା, ମାନେ ଫର୍ଟା ତ ଏଇଠି କଣ୍ଟିନ୍ୟୁ କରି କରି ଚାଲିବା କଥା, ଫର୍ ଭିତରେ ଫର୍ ପଡ଼ିଲେ ସେ ଏଇ କଣ୍ଡିସନ୍ ଟ୍ରୁ ହେଲା ପର୍ଯ୍ୟନ୍ତ ଏହାକୁ ଚଲେଇବା କଥା। ଇଏ କ'ଣ ହେଇଗଲା ମ, ନାଇଁ ଏଇଠି ବୁଝିବା, ବୁଝିବାରେ ପ୍ରୋବ୍ଲେମ୍ ହେଉଛି, ହେଲା, ସୋ ଏଇଠି ଫର୍ରେ ଆମେ ଉପର ଫର୍ଟା କ୍ରସ୍ କରିଲେ, ହେଲା, ଉପର ଫର୍ଟା କ୍ରସ୍ କରିଲା ପରେ ତଳ ଫର୍ଟା ଯଦି ବ୍ରେକ୍ ହେବ ତାହେଲେ ହିଁ ସେ ଉପର ଫର୍କୁ ଯିବ, ଯଦି ବ୍ରେକ୍ ହେଲାନି ସେ ଉପରକୁ ତ ଯାଇପାରିବନି, ୟେସ୍ କରେକ୍ଟ, ସେ ଉପରକୁ ଯାଇପାରିବନି, ୟେସ୍ ଉପରକୁ ସେ ଯାଇପାରିବନି, କ'ଣ ହେଲା, କ'ଣ କରିଲା ସେ, ତାହେଲେ ଆଇଟାକୁ ଆମେ ଏ ଭାବିକି ନେଲେ, ଠିକ୍ ଅଛି, ଫିନିଶ୍ଡ, ବୁଝିଗଲେ, ଆଇଟା ଲେସ୍ ଦେନ୍ ଜେଡ୍, ଠିକ୍ ଅଛି, ଓକେ, ଆଇ ପ୍ଲସ୍ ପ୍ଲସ୍ ମାନେ ଆଇଟା ଏଟା ବି ହେଇଯିବ, ବୁଝିଗଲି ଏଇଟା, ହେଲା, ଏଇଟା ବୁଝିଗଲି, ଏଇଟା ବୁଝିଗଲି, ମାନେ ତାପରେ ନେକ୍ସଟ କଣ୍ଡିସନ୍ ଆସିଲା ଏଇଠି, ହେଲା, ଏଇ କଣ୍ଡିସନ୍ରେ ଜେଟା ଏ ଅଛି, ମାନେ ଏ ଥିଲା କମ୍ପ୍ୟୁଟର, ଓକେ, ଜେଟାକୁ ଏ ବୋଲି ଭାବିଲା, ହେଲା, ବର୍ତ୍ତମାନ ଜେଟ୍ ଇଜ୍ ଲେସ୍ ଦେନ୍ ଇକ୍ୱାଲ୍ ଟୁ ଆଇ, ହେଲା, ଜେଟା ଇକ୍ୱାଲ୍ ଟୁ ଏ ବର୍ତ୍ତମାନ, ଏଇଟା ବି ଏ ସେଇଟା ବି ଏ, ତ ଜେଟାକୁ ପ୍ଲସ୍ ପ୍ଲସ୍ କରିକି ଜେକୁ ବି କରିଦିଆଗଲା, ହେଲା, ଜେଟାକୁ ବି କରିଦିଆଗଲା, ଓକେ, ଜେଟା ବି କରିଦିଆଗଲା, ଜେଟା ବି କରିଦିଆଗଲା, ତାପରେ ପ୍ରିଣ୍ଟ ଏଫ୍ରେ ପରସେଣ୍ଟେଜ୍ ସିରେ ଜେଟା ଟାଇପ୍ ମାନେ ଏଣ୍ଟ୍ରି କରାହେଲା, ଜେଟା ଯେବେ ଏଣ୍ଟ୍ରି କରାହେଲା ଏଟା ନା କ'ଣ ହେଲା ମୁଁ ବୁଝିପାରୁନି, ଏଟା ଟାଇପ୍ ହେଲା, ତ ପରସେଣ୍ଟେଜ୍ ସି ଜେରେ ଏଟା ଟାଇପ୍ କରାହେଲା, ମୁଁ ଏଟା ଟାଇପ୍ କରାହେଲା, ଏଇ ଯାଇ ମୁଁ ବୁଝିଲି, ହେଲା, ତାପରେ ଏଠି କଣ୍ଡିସନ୍ଟା ବ୍ରେକ୍ ହେଇଗଲା, କଣ୍ଡିସନ୍ ବ୍ରେକ୍ ହେଇଗଲା ପରେ କମ୍ପ୍ୟୁଟର କହିଲା ଗୋଟେ ଲାଇନ୍ ତଳକୁ ଆସନ୍ତୁ, ଆପଣ ଗୋଟେ ଲାଇନ୍ ତଳକୁ ପଳାଇ ଆସିଲେ, ତ ଗୋଟେ ଲାଇନ୍ ତଳକୁ ପଳାଇ ଆସିଲେ, ମୁଁ ବୁଝିଗଲି ଏଇଠି, ପୁଣି କଣ୍ଡିସନ୍ଟା କ'ଣ, ଆଇଟା ବି ହେଇଗଲା, ଆଇଟା ବି ହେଇଗଲା, ଆଇଟା ତଥାପି ଲେସ୍ ଦେନ୍ ଜେଡ୍, ହେଲା, ଆଇଟା ତଥାପି ଲେସ୍ ଦେନ୍ ଜେଡ୍, ତ ଆଇ ପ୍ଲସ୍ ପ୍ଲସ୍, ତ ଆଇଟା ବର୍ତ୍ତମାନ ସି କରିଦିଆଗଲା, ସୋ ଆଇର ନମ୍ବରଟା ସି କରିକି ରହିଗଲା, ଓକେ, ତାପରେ ଲୁପ୍ ଭିତରକୁ ଆସିକି ଲେଖା ହେଲା ଯେ ଫର୍ ଜେ ଇକ୍ୱାଲ୍ ଟୁ ଏ, ମାନେ ପୁଣି ଜେର ବର୍ତ୍ତମାନ ପରିସ୍ଥିତି କ'ଣ ହେଇଯିବ, ବି ହେଇଯିବ, ହଁ, ଜେଟା ପ୍ଲସ୍ ପ୍ଲସ୍ କରିକି ବି ହେଇଗଲା, ଆଉ ଉପରେ ଆଇଟା ବି ରହିଲା, ବୁଝନ୍ତୁ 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 ବୁଝନ୍ତୁ, ଏଇଠି ଗୋଳମାଳ, ଆଇଟା ବି ରହିଲା, ଆଇଟା ବି ରହିଲା,
ଏଇଟା ବି ରହିଲା, ଏଇଟା ବି ରହିଲା, ଓକେ ଏଇଟା ଏଇଟା ବି ହେଇଯାଇଥିଲା, ଏଇଠି ବି ହେଇଗଲା, ଏଇଠି ଜେଟା ଏ ଅଛି, ଜେଟା ବି ଏଇଠି ବି ହେଇଯାଇଥିଲା, ଜେ ବି ଏଇଠି ବି ହେଇଯାଇଥିଲା, ତ ଜେଟା ବି, ତ ଜେଟା ଇକ୍ୱାଲ୍ ଟୁ ବି ହେଲା ବର୍ତ୍ତମାନ, ଜେ ଆଉ ବି ଏକା, ବୁଝିପାରିଲେ? ଯଦି ଏକା ଜେଟାକୁ ସେ ସି କରିଦେବ, ହେଲା, ତ ଜେଟାକୁ ସି କରିଦେଲା, ଏଇଟା ତ ସି ଅଛି, ଜେଟାକୁ ସି କରିଦେଲା, ତ କମ୍ପ୍ୟୁଟର କହିଲା ଯେ ପ୍ରିଣ୍ଟ କ୍ୟାରେକ୍ଟର କର ଜେ, ପ୍ରିଣ୍ଟ କ୍ୟାରେକ୍ଟର କର ଜେ, ଜେ ମାନେ କ'ଣ, ଜେ ମାନେ କ'ଣ, ବି ବି ହେଲା, ବି ହେଇଗଲା, ଏଇଟା ବି ହେଇଯାଇଥିଲା, ଏଇଟା ବି ବି ହେଇଯାଇଥିଲା, ତ ବି ଇକ୍ୱାଲ୍ ଟୁ ବି, ଏଇଠି ପରସେଣ୍ଟେଜ୍ ସିରେ କମ୍ପ୍ୟୁଟର ବି ଟାଇପ୍ କରିଲା, ବି ଟାଇପ୍ କରିଲା, ବି ଟାଇପ୍ କଲା ପରସେଣ୍ଟେଜ୍ ଜେରେ, ତାପରେ ପୁଣି ଏଣ୍ଟରକୁ ପଳାଇଲା, କଣ୍ଡିସନ୍ ବ୍ରେକ୍ ହେଇଗଲା, କଣ୍ଡିସନ୍ ବ୍ରେକ୍ ହେଇକି ବି ହେଲା, ୟେସ୍। ଓକେ, ଦେଖନ୍ତୁ ଏଇ ଭିଡ଼ିଓଟା ବି ବଡ଼ ହେଇଯାଉଛି, ନାହିଁ କିନ୍ତୁ ସଲ୍ୟୁସନ୍ ଆସିଲା ଯାଇଁ ତ ଆମେ ଛାଡ଼ିବାନି, ପୂର୍ବଟା ଯେମିତି ଆମେ ଛାଡ଼ିନଥିଲେ ଏଇଟା ବି ଆମେ ସଲ୍ୟୁସନ୍ ନ ପାଇଲା ଯାଇଁ ଛାଡ଼ିବାନି, କାହିଁ ଏମିତି ହେଲା? ଓକେ, ଏଇଟା ଦେଖନ୍ତୁ, ଏଇଟା ଏଥିପାଇଁ ହେଲା, ଦେଖନ୍ତୁ ଯେତେବେଳେ ଏଇ ଲୁପ୍ଟା ୟା ଭିତରକୁ ପଶିଲା, ଚେଷ୍ଟା କରନ୍ତୁ ବୁଝିବା ପାଇଁ, ଲୁପ୍ଟା ଯେବେ ୟା ଭିତରକୁ ପଶିଲା ଆଉ ଏଇ ଜାଗାରେ ଆସିକି ଯେବେ ଲୁପ୍ଟା ବ୍ରେକ୍ ହେଇଗଲା, ଓକେ, ତାପରେ ଏଇ ଭିତରେ ଡିକ୍ଲେୟାର୍ ହେଇଥିବା ଭ୍ୟାରିଏବଲ୍ର ଭ୍ୟାଲିଡ଼ିଟି ସରିଗଲା। ଏଇଠି ହେଉଛି ମୋର ବୁଝିବାର ଅସୁବିଧା, ଯେଉଁଠି ମୁଁ ଏବେ ବୁଝିଲି, ମାନେ ୟା ଭିତରେ ଏଇଠି ସେ ବୁଝିବାର ମାନେ ଭ୍ୟାଲିଡ଼ିଟିଟା ସରିଗଲା, ଓକେ, ସରିଗଲା ସରିଗଲା, ଓକେ, ତ ବୁଝିଲି। ଦେଖନ୍ତୁ, ଫର୍ ଆଇ ଇକ୍ୱାଲ୍ ଟୁ ଏ, ମାନେ ଆପଣଙ୍କର ଏ ରହିଲା, ଏବେ ଆଇଟା ଜେଡ଼୍ରୁ କମ୍ ଅଛି ନା ନାହିଁ, ଜେଡ଼୍ରୁ ନିହାତି କମ୍ ଅଛି, ତ ଜେଡ଼୍ରୁ ନିହାତି କମ୍ ଅଛି, ତ କମ୍ପ୍ୟୁଟର କ'ଣ କରିଦେଲା, ଆଇଟାକୁ ପ୍ଲସ୍ ପ୍ଲସ୍ କରିଦେଲା, ମାନେ ଏଟାକୁ ସେ ବି କରିଦେଲା, ହେଲା, ଏଇଠି ତ ବି କରିଦେଲା କିନ୍ତୁ ବର୍ତ୍ତମାନ ତା'ର ଭାଲ୍ୟୁ ଏରେ ଅଛି, ହେଲା, ତ ୟା ଭିତରକୁ ଗଲେ, ହେଲା, ତ ଆମେ ଭିତରକୁ ଗଲେ, ସୋ ବର୍ତ୍ତମାନ କମ୍ପ୍ୟୁଟର ଦେଖିଲା ଫର୍ ଜେ ଇକ୍ୱାଲ୍ ଟୁ ଏ, ଜେଟାକୁ ଏ ବୋଲି ଭାବିଲା, ଓକେ, ଫିର୍ ଜେ ଲେସ୍ ଦେନ୍ ଆଇ ଇକ୍ୱାଲ୍ ଟୁ ଆଇ, ସୋ ବର୍ତ୍ତମାନ ଆଇଟା କ'ଣ ଅଛି, ଏ ଅଛି, ସୋ ଏ ରହିଲା, ସୋ ଜେ ପ୍ଲସ୍ ପ୍ଲସ୍, ମାନେ ଜେଟା ମୋର ବି ହେଇଗଲା, କନସେପ୍ଟ ବୁଝନ୍ତୁ, ଜେଟା ମୋର ବି ହେଇଗଲା, ଓକେ, ଜେଟା ମୋର ବି ହେଇଗଲା, ନାଇଁ ପ୍ରଥମରେ ଏଟା ହିଁ ଟାଇପ୍ ହେଲା, ସୋ ଏଟା ବି ହେଇଗଲା, ଓକେ, ସୋ ବି ନା ନା ଏଟା ବି ହେଇଗଲା, ତ ପରସେଣ୍ଟେଜ୍ ସିରେ କ'ଣ ହେଲା, ମାନେ ବୁଝନ୍ତୁ ଏଇଟା ଆଇ, ଆଇ ଇଜ୍ ବର୍ତ୍ତମାନ ବି, ଆଇ ଇଜ୍ ବି, ଆଇ ଇଜ୍ ବି, ଓକେ, ତ ଏଟା ବର୍ତ୍ତମାନ ବିରୁ କମ୍, ସୋ ଜେ ପ୍ଲସ୍ ପ୍ଲସ୍, ମାନେ ଜେଟା ବର୍ତ୍ତମାନ ବି ହେଲା, ସୋ ପରସେଣ୍ଟେଜ୍ ସିରେ ସେ ଟାଇପ୍ କରିଦେଲା ମୋର ଏ ଲେଖିଥିଲା, ଏ ପରେ ବି ଟାଇପ୍ କରିଦେଲା, ମାନେ ଏ ଟାଇପ୍ କରିଲା, ତାପରେ ବି ଟାଇପ୍ କରିଲା, ତାପରେ ଯାଇକି ଲାଇନ୍ ବ୍ରେକ୍ଟା ହେଲା, ପୁଣି ଯେ ଫେରିକି ଆସିଲା, ଆଇଟା ମୋର ଏଇଠି ବର୍ତ୍ତମାନ ସି ହେଇଯାଇଛି, ବୁଝିଲେ, ଏ ପରେ ବି ହେଲା, ବି ପରେ ସି ହେଇଯାଇଛି, ହେଲା, ସି ହେଲା ପରେ କ'ଣ ହେଲା, ସିଟା ବି ତଥାପି ଆଇ ଜେଡ଼୍ରୁ କମ୍, ତ ଏଇଟା ଆଇ ପ୍ଲସ୍ ପ୍ଲସ୍ ହେଇକି ଏଇଟା ଡି ହେଇଯିବ, ତ ଏଇଟା ଡି ହେଇଗଲା, କିନ୍ତୁ ଏଇଟା ଆମର ସିରେ ରହିଲା, ଓକେ, ସୋ ବର୍ତ୍ତମାନ ଯେବେ ଭିତରକୁ ଆସୁଛି, ଜେ ଇକ୍ୱାଲ୍ ଟୁ ଯେଉଁ ଏଟା, ଏ ହିଁ ରହୁଛି, ଏଇ ଜାଗାରେ ଆମେ ବୁଝିବାଟା ଭୁଲ କଲେ, ମାନେ ଏଇ କୋଡିଂ ଯେତେବେଳେ ସରିକି ବ୍ରେକ୍ ହେଇଯାଉଛି, ପୁଣି ଆଉ ଥରେ ଏଇ କୋଡ଼୍କୁ ଆସିଲା ବେଳେ ଜେଟା ଏ ହିଁ ରହୁଛି, କିନ୍ତୁ ଆପଣଙ୍କର ଆଇଟା ସି ହେଇଯାଉଛି, ଓକେ, ଆଇଟା ସି ହେଇଯାଉଛି, ଜେଟା ବି ହେଲା, ତା'ମାନେ କମ୍ପ୍ୟୁଟର ପ୍ରିଣ୍ଟ କରିଲା ଆଗେ ଏ, ତାପରେ ନେକ୍ସଟରେ ପ୍ରିଣ୍ଟ କରିଲା ବି, ତାପରେ ପ୍ରିଣ୍ଟ କରିଲା ସି, ମାନେ ଆଇ ଇକ୍ୱାଲ୍ ହେଲା ପର୍ଯ୍ୟନ୍ତ ପ୍ରିଣ୍ଟ କରିଲା, ପୁଣି ସେ ବ୍ରେକ୍ କରିଦେଲା ଲାଇନ୍,
ପୁଣି ଯେବେ ଆଉ ଥରେ ଭିତରକୁ ଆସିଲା, ୟେସ୍ ଏବେ ମୁଁ ବୁଝିଗଲି, ଆପଣ ବି ବୁଝି ଯାଇଥିବେ, ମାନେ ଯେତେବେଳେ ଆପଣ ବାହାରୁ ଲୁପ୍ କରୁଛନ୍ତି, ମାନେ ଏଇଟା ହେଉଛି ମାନେ ବାହାର ଲୁପ୍, ବାହାର ଲୁପ୍ କରିଲା ବେଳେ ଆଇଟା ଯେଉଁ ପ୍ଲସ୍ ପ୍ଲସ୍ ହେଇକି ଚେଞ୍ଜ ହେଉଛି, ସେଇଟା ସବୁବେଳେ ଆଇଟା ଚେଞ୍ଜ ହେଉଛି, କିନ୍ତୁ ଆଇ ଭିତରେ ଯେତେବେଳେ ଆମେ ନେଷ୍ଟେଡ୍ ଲୁପ୍ କରୁଛେ, ସୋ ୱାନ୍ସ ଏଇ ଲୁପ୍ଟା ଯେତେବେଳେ ବ୍ରେକ୍ ହେଇଗଲା, ବୁଝନ୍ତୁ ଏଇ ଲୁପ୍ଟା ଯେତେବେଳେ ବ୍ରେକ୍ ହେଇଗଲା, ତାପରେ ଆପଣଙ୍କର ଆଉ ଭ୍ୟାଲ୍ୟୁ ଯେଉଁଟା ରହୁଛି, ମାନେ ଜେର ଯେଉଁ ଭ୍ୟାଲ୍ୟୁ ରହୁଛି, ସେ ଏ ହିଁ ରହୁଛି। ବିଶ୍ୱାସ କରିପାରୁଛନ୍ତି? ଏଇଟା ଏ ହିଁ ରହୁଛି, ମାନେ ଏଇଟା ଯେବେ ମୁଁ କହୁଛି ସି ହେଇଗଲା, ପୁଣି ଏଇ କୋଡ଼କୁ ଆରମ୍ଭ କରିକି ଏଇଠୁ ପଢ଼ିଲା ବେଳେ ମୁଁ ଏହାକୁ ସି ଭାବି ଦେଉଛି, କାହିଁକିନା ଜେ ପ୍ଲସ୍ ପ୍ଲସ୍ ହେଇଯାଇଛି, କିନ୍ତୁ ନେଷ୍ଟେଡ୍ ଲୁପ୍ରେ ସେମିତି ଭାବୁନି, ସେ ଏ ହିଁ ରଖୁଛି। ଟେଷ୍ଟିଂ କରିକି ମୁଁ ଦେଖାଉଛି, ଦେଖନ୍ତୁ ଏଇଠି ମୁଁ ପ୍ରିଣ୍ଟ ଏଫ୍ ଏନ୍ କରିକି ସରିଗଲା, ମୁଁ ଏଇଠି ଏଣ୍ଟର୍ ମାରୁଛି, ପୁରା ଲାଷ୍ଟରେ ମୁଁ ଆଉ ଗୋଟେ ଜିନିଷ ଆପଣଙ୍କୁ ପ୍ରିଣ୍ଟ କରିକି ଦେଖାଉଛି, ଆପଣ ବୁଝିଯିବେ। ମୁଁ ପ୍ରିଣ୍ଟ ଏଫ୍ରେ ମୁଁ ବର୍ତ୍ତମାନ ଭ୍ୟାଲ୍ୟୁଟା ପ୍ରିଣ୍ଟ କରୁଛି, ପରସେଣ୍ଟେଜ୍ ସି ହେଲା। ମୁଁ ଏବେ ପ୍ରିଣ୍ଟ କରିବି ଆପଣଙ୍କର ଆଇ ହେଲା, ଆଇ ହଁ ଆଇ ପ୍ରିଣ୍ଟ କରିଲି ଲାଇକ୍ ଦିସ୍। ତାପରେ ମୁଁ ପ୍ରିଣ୍ଟ ଏଫ୍ କରିବି, ପୁଣି ସେମ୍ ପରସେଣ୍ଟେଜ୍ ସି ହେଲା, ଏଇଠି ମୁଁ ପ୍ରିଣ୍ଟ କରିବି ଜେ, ବୁଝିଲେ? ମାନେ ମୁଁ ଯଦି ଭାବୁଛି ଯଦି ଜେଟା ପ୍ଲସ୍ ପ୍ଲସ୍ ହେଇକି ବି ହେଲା ପରେ ନେକ୍ସଟ ଟାଇମ୍ ଏଇଠି ବି ହେଇଯିବ, କନସେପ୍ଟ ବୁଝନ୍ତୁ, ଯଦି ବି ହେଇଯିବ ତାହେଲେ ମୋତେ ଏଇଠି ଆଇ ଜେରେ କ'ଣ ଲେଖା ଆସିବା ଦରକାର, ଆଇରେ ବି ମୋର ଏଇଠି ଜେଡ୍ ଆସିବା ଦରକାର, ଜେରେ ବି ମୋର ଜେଡ୍ ନାଇଁ ୱାଇ ଆଟଲିଷ୍ଟ ଆସିବା ଦରକାର ହେଲା, କିନ୍ତୁ କ'ଣ ଆସୁଛି ଦେଖିବା। ପ୍ରିଣ୍ଟ ପରସେଣ୍ଟେଜ୍ ସି ଆଇ ଜେ ଏମିତି ସ୍ଲାସ୍ ସ୍ଲାସ୍ କ'ଣ ଆସିଲା ଦେଖନ୍ତୁ, ନିଜେ କୋଡ଼୍ ଲେଖିଲା ବେଳେ ସବୁବେଳେ କିଛି ନା କିଛି ଗୋଳମାଳ ହୁଏ। ଏଇଠି ପ୍ରିଣ୍ଟ ଏଫ୍, ଏଇଠି ମୁଁ ସ୍ଲାସ୍ ଏନ୍ ଦେଇଦେଉଛି, ସ୍ଲାସ୍ ଏନ୍ ସ୍ଲାସ୍ ଏନ୍, ତଥାପି ଭୁଲ ଅଛି, ଠିକ୍ ଆସିନି ହେଲା, ଏଇଟାକୁ ମୁଁ ତାକୁ ସଲ୍ୟୁସନ୍ କାଢ଼ିବି ନା ଆଉ ହେଲା। କ୍ୟାରେକ୍ଟରରେ ପରସେଣ୍ଟେଜ୍ ସି ଏମିତି ଇ ବ୍ରାକେଟ୍ କ'ଣ ଆସିଲା ହେଲା, ମୋର ତ ଏଇଠି ଏ ପ୍ଲସ୍ ବି କି ସି ଆସିବା କଥା, ଏଠୁ ଜେଡ୍ ହେଇକି ବ୍ରେକ୍ ହେଇଛି, ଜେଡ୍ ଆସିବା କଥା ମୋ ଖିଆଲରେ, ୟେସ୍ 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 ୟେସ୍। ଏଇଠି ଯେବେ ଜେଡ୍ ଆସିଲା, ଜେଡ୍ ପରେ ଏଇଟା ଜେଡ୍ ପ୍ଲସ୍ ପ୍ଲସ୍ ହେଇଯାଇଛି, ଜେଡ୍ ପ୍ଲସ୍ ପ୍ଲସ୍ ଚିହ୍ନ ହେଉଛି ଏଇଟା, ଏଇଠି ବି ଜେ ପ୍ଲସ୍ ପ୍ଲସ୍ଟା କିନ୍ତୁ ଏ ରହିଛି, ତ ଏଇଠି ମୁଁ କ'ଣ କରୁଛି, ପୁରା ଲାଷ୍ଟରେ ମୁଁ ଗୋଟେ ଆଇ ମାଇନସ୍ ମାଇନସ୍ କରିଦେଉଛି, ଜେ ମାଇନସ୍ ମାଇନସ୍ କରିଦେଉଛି, ଦେଖିବା ଆକ୍ସେପ୍ଟ କରୁଛି ନା ନାହିଁ। ୟା ସଲ୍ୟୁସନ୍ ସଲ୍ଭ, ପ୍ରୋବ୍ଲେମ୍ ସଲ୍ଭ, ପ୍ରୋବ୍ଲେମ୍ ସଲ୍ଭ, ଜେଡ୍ ଏଇଟା ଠିକ୍ ହେଇଗଲା ଦେଖନ୍ତୁ, ମାନେ ଜେଡ୍ ପରେ ମୋର ସେଇ ସ୍ଲାସ୍ ସିମ୍ବଲ୍ ଆସିଲା, ଏଠି ଜେଡ୍ ଯେହେତୁ ପ୍ଲସ୍ ପ୍ଲସ୍ ହେଇକି ଏଇ କଣ୍ଡିସନ୍ଟା ମ୍ୟାଚ୍ କରୁନଥିଲା, ତ ପ୍ରିଣ୍ଟ ହେବ ସେଇ ତା ଜେଡ୍ର ପର ଅକ୍ଷରଟା ପ୍ରିଣ୍ଟ ହେଲା, ଠିକ୍ ହେଲା। ତ ବର୍ତ୍ତମାନ ଜେର ପୂର୍ବ ଅକ୍ଷର ଜେଡ୍, ତା ମାନେ ମୋର ଏଣ୍ଡିଂ ହେଲା ବେଳେ ଜେ ବି ଜେଡ୍ ହିଁ ରହିଲା, ଆଚ୍ଛା ଜେଡ୍ ହିଁ ରହିଲା, ତା ମାନେ ଯେତେ ମାନେ ଏଇଠି ବ୍ରେକ୍ ହେଇଗଲା, ତାପରେ ଏଇଠି ଆସି ବ୍ରେକ୍ ହେଇଗଲା, ତ ତାପରେ ଆଉ ଜେଟାକୁ ଏ ବୋଲି କମ୍ପ୍ୟୁଟର ନେଲାନି, ଓକେ, ତ ସେଥିପାଇଁ ଆମର ଜେଡ଼୍ରେ ହିଁ ପ୍ରୋସେସିଂଟା ମାନେ ବନ୍ଦ ହେଇଗଲା, ଜେଡ଼୍ରେ ହିଁ ପ୍ରୋସେସିଂଟା ବନ୍ଦ ହେଇଗଲା, ୟେସ୍। ଜେଡ଼୍ରେ ଯଦି ପ୍ରୋସେସିଂ ବନ୍ଦ ହେଇଗଲା, ତ ପୁଣି ତ ଏଇଠି ଜେକୁ ସେ ଏ ବୋଲି ଭାବିବ ହିଁ ନାହିଁ ଆଉ, ତ ସେଥିପାଇଁ ଆମେ ଏଇଠି ଜେରେ ଏ ପାଇବାନି, ଜେଡ଼୍ ପାଉଛେ ହେଲା, କିନ୍ତୁ ନେକ୍ସଟ ପ୍ରୋସେସିଂ ବେଳେ କମ୍ପ୍ୟୁଟର ୟାକୁ ଏ ଭାବିକି ହିଁ ନେଉଛି ହେଲା। ତ କନସେପ୍ଟ ବୁଝିଲେ ଏଇଟା କେମିତି ଆସିଲା? ସୋ ଏ ଯେଉଁ ଏ ବି ସି ଡି ଟାଇପ୍ ହେଉଛି, ଏଇଟା ଭିତର ଫର୍ ନେଷ୍ଟେଡ୍ ଲୁପ୍ରେ ଟାଇପ୍ ହେଉଛି, ଆଉ ଏଇଠି ଯେତେବେଳେ ବ୍ରେକ୍ ହେଇଯାଉଛି, ସୋ ନୂଆ ଲାଇନ୍ ଯେଉଁ ଆସିଯାଉଛି, ତ ନୂଆ ଲାଇନ୍ ଯେଉଁ ବ୍ରେକ୍ ହେଇଗଲା, ଏଇଟା ହେଉଛି ଫର୍ ଲୁପ୍ର ବ୍ରେକ୍ଟା, ଫର୍ ଲୁପ୍ର ବ୍ରେକ୍ କଣ୍ଡିସନ୍, ପୁଣି ଭିତର ଫର୍ ଲୁପ୍କୁ ଯିବ, ପୁଣି ତା ନେଷ୍ଟେଡ୍ ହେବ, ପୁଣି ବ୍ରେକ୍ ହେବ, ପୁଣି ଫର୍କୁ ଯିବ, ଏମିତି ହେଇକି କଣ୍ଟିନ୍ୟୁ କରୁଛି। ସୋ ପ୍ରିଣ୍ଟରେ ମୁଁ ଜାଣିଗଲି ଯେ ଆଇର କଣ୍ଡିସନ୍ କ'ଣ ହେଇଯାଇଥିବ ଲାଷ୍ଟରେ,
ଆଉ ଆପଣଙ୍କ ହିସାବରେ ଏଇଟା କ'ଣ ରହିବା ଦରକାର। ସୋ କନସେପ୍ଟଟା ବୁଝିଲେ, ଆଇ ଥିଙ୍କ ଆମେ ବୁଝିଗଲେ। ତଥାପି ଦେଖନ୍ତୁ, ମୁଁ ଗୋଟେ ଜିନିଷରେ କନଫ୍ୟୁଜ୍ ଅଛି। ମୁଁ ଚାହୁଁଛି ଏଇଠି ଜେର ପୂର୍ବଟା ଲେଖିବା ପାଇଁ, ମୁଁ ଜେର ପୂର୍ବଟା ଗୋଟେ ଜାଗାରେ ଏଇଠି ଲେଖିବା ପାଇଁ ଚାହୁଁଛି। ନାଇଁ, ଏକା ଜିନିଷ ଆସିବ, ଜେର ପୂର୍ବଟା ଆସିବ, ଏଟା ଜମା ଏଇଠି ଆସିବ ହିଁ ନାହିଁ। ଫର୍ ଆଇ ଇକ୍ୱାଲ୍ ଟୁ ଏ ଦେଇଛି, ତ ଜେଟାକୁ ସେ କମ୍ପ୍ୟୁଟର ଏ ଭାବିକି ହିଁ ନେଲା। ଓକେ, ତ ଯଦି ମୁଁ ଏଇଠି ନାଇଁ ଏଇଠି ଲେଖିଦେବି, ଯଦି ଜେ ଗୋଳମାଳ ହେଇଯାଇପାରେ, ହଁ ଗୋଳମାଳ ହେଇଯିବ, ନାଇଁ ଠିକ୍ ଅଛି। ବର୍ତ୍ତମାନ ମୁଁ ବୁଝିଗଲି, ମାନେ ଯେଉଁ କଣ୍ଡିସନଟା ବ୍ରେକ୍ ହେଉଥିଲା ଯେ ପୁଣି ଏ ବି ସି ଡ଼ି କାହିଁ ଲେଖା ହେଲା, ସେଇଟା ଏ ଯେଉଁ ଏଟାକୁ ଯେବେ ପ୍ଲସ୍ ପ୍ଲସ୍ ହେଇକି ଏଇଠି ବ୍ରେକ୍ ହେଇଯାଉଛି, ନେକ୍ସଟ ଟାଇମ୍ କୋଡ଼୍ ଯେବେ କଣ୍ଟିନ୍ୟୁ କରୁଛି, ଜେଟାକୁ ସେ ଲାଷ୍ଟ ଟାଇମ୍ର ସରିଥିବା ନମ୍ବରରେ ରଖୁନି, ସେ ପୁଣି ତାକୁ ଏ କରିଦେଉଛି, ହେଲା। ସେ ଏଇ ପ୍ରକାରରେ କଣ୍ଡିସନଟା କଣ୍ଟିନ୍ୟୁ କରୁଛି। ତ ଏଇଟା ହେଲା ଏଇ ପ୍ରୋଗ୍ରାମ୍ର ମିନିଂ।